ଆଜି ଆମେ ଏଇ ଭିଡ଼ିଓରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ଘର ଗୁଡ଼ିକ ଜାଣିବା, ସେମାନଙ୍କର ଘର କେମିତି। ଦର୍ଶକ ବନ୍ଧୁ ହଁ, ଆମେ ଏଇ ଭିଡ଼ିଓରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେତିକି ସବୁ ହିରୋ ଅଛନ୍ତି, ଯେମିତିକି ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ, ଜ୍ୟୋତି, ସ୍ୱରାଜ, ଅମ୍ଳାନ, ସମସ୍ତଙ୍କର ଘର ଗୁଡ଼ିକ କେମିତି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଅପେକ୍ଷାରେ ରହିବେ ଏବଂ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବେ। କାହିଁକିନା ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଦବାଇଲେ ଯାଇ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଆମ ଲିଷ୍ଟରେ ଏକ ନମ୍ବର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଜ୍ୟୋତି। ଦର୍ଶକ ବନ୍ଧୁ ହଁ, ଆପଣମାନେ ତ ଜ୍ୟୋତିଙ୍କୁ ଗୋଟିଏ ରିଏଲିଟି ଶୋ ମାଧ୍ୟମରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିବାର ତ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଏହାପରେ ପରବର୍ତ୍ତୀ ସମୟରେ ହାପି ଲଗି ଚଳଚ୍ଚିତ୍ର, ତୁ ମୋହର ଚଳଚ୍ଚିତ୍ର, ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିଆସିଛନ୍ତି। ଏବଂ ଇଏ ହେଉଛି ସେହି ଜ୍ୟୋତିଙ୍କର ଘର। ଏହାପରେ ଦୁଇ ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ରୋମାଣ୍ଟିକ ହିରୋ ଅମ୍ଳାନ ଦାସ। ଦର୍ଶକ ବନ୍ଧୁ ହଁ, ଯିଏକି ମିହିର ଦାସଙ୍କର ପୁଅ ଅଟନ୍ତି। ନିକଟରେ ଆପଣମାନେ ଟାର୍ଗେଟ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଆପଣମାନେ ଝିଲିକ ସହିତ ଅମ୍ଳାନଙ୍କୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ଗୁଲାପି ଗୁଲାପି, କଲେଜ ଟାଇମ୍ ପରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ସେ ରିୟାଙ୍କ ସହିତ ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ବହୁତ ସାରା ଚଳଚ୍ଚିତ୍ର ଆପଣମାନେ ମଧ୍ୟ ତାଙ୍କର ଦେଖିବାକୁ ପାଇଥିବେ ଏବଂ ଭଲ ପାଇବା ଦେଇଥିଲେ ମଧ୍ୟ ତାଙ୍କୁ ସେ ନିକଟରେ ଭୂମିକାକୁ ବିବାହ କରିଛନ୍ତି। ଏବଂ ଏଇଟା ହେଉଛି ତାଙ୍କର ଘର। ଆପଣମାନେ ଯଦି ଆଗରୁ କେବେ ଦେଖିନଥିଲେ ତ ତାହେଲେ ମୋତେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଏହାପରେ ତୃତୀୟରେ ଆସୁଛନ୍ତି ସ୍ୱରାଜ ବାରିକ, ଯିଏକି ପିଲାଟି ବେଳରୁ ଆକ୍ଟିଂ କ୍ୟାରିୟରକୁ ଆପଣାଇଛନ୍ତି ଏବଂ ସେ ଅନୁଭବଙ୍କ ପିଲାଟି ବେଳ ଭୂମିକାରେ ପୂର୍ବରୁ କାମ କରୁଥିଲେ ଏବଂ ସେ ବଡ଼ ହୋଇଯାଇଛନ୍ତି ବର୍ତ୍ତମାନ। ଏବଂ ତୁ ମୋ ଲଭ୍ ଷ୍ଟୋରୀ ଚଳଚ୍ଚିତ୍ରରୁ ସେ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଭୂମିକା, ଶିବାନୀ ପରି ବହୁତ ନାମୀଦାମୀ ଆକ୍ଟରଙ୍କ ସହିତ ବହୁତ ସାରା ହିଟ୍ ଚଳଚ୍ଚିତ୍ର ଆପଣମାନଙ୍କୁ ପ୍ରଦାନ କରିସାରିଲେଣି। ଏବଂ ଏଇଟା ହେଉଛି ସେଇ ସ୍ୱରାଜ ବାରିକର ଘର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଏହାପରେ ଚତୁର୍ଥରେ ଆସୁଛନ୍ତି ସ୍ମାଇଲ୍ ପ୍ଲିଜ୍ର ହିରୋ ସବ୍ୟସାଚୀ ମିଶ୍ର। ଆପଣମାନେ ତାଙ୍କୁ ଅର୍ଚ୍ଚିତାଙ୍କ ସହିତ ଏକାଠି ଦେଖିବାକୁ ବେଶ୍ ପସନ୍ଦ କରନ୍ତି ଏବଂ ତାଙ୍କ ଦୁଇ ଜଣଙ୍କର ଚଳଚ୍ଚିତ୍ରକୁ ବେଶ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ସବ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ବେଙ୍ଗଲୀ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଦେଇସାରିଛନ୍ତି। ଏବଂ ଆପଣମାନେ ଯଦି ଆଗରୁ ସବ୍ୟଙ୍କର ଘର ଦେଖିନଥିଲେ ତାହେଲେ ଏ ଭିଡ଼ିଓର ସ୍କ୍ରିନ୍ରେ ଦେଖିନିଅନ୍ତୁ। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଆଗକୁ ବାବୁସାନ ମହାନ୍ତି, ଅନୁଭବ, ଅରିନ୍ଦମଙ୍କର ଘର ସବୁ ଆଗକୁ ଦେଖିବା। ଏହାପରେ ପଞ୍ଚମରେ ଆସୁଛନ୍ତି ଅରିନ୍ଦମ ରୟ, ଯାହାକୁ ଆମେ ଇସ୍କର ବାଦଶା ପରଶୁରାମ ବୋଲି ମଧ୍ୟ ଜାଣିଥିବେ, ଯାହାଙ୍କ ଯୋଗୁଁ ଏଲିନା ସାମନ୍ତରାୟ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଏହା ସହିତ ଆପଣମାନଙ୍କର ତ ନିଶ୍ଚିତ ମନେ ଥିବ ଯେ ସେହି ପୁରୁଣା ଚଳଚ୍ଚିତ୍ର ଇସ୍କ ତୁ ହି ତୁ, ଯେଉଁ ଚଳଚ୍ଚିତ୍ରରେ ଅରିନ୍ଦମଙ୍କ ସହିତ ନୂଆ ଯୋଡ଼ି ଏଲିନାଙ୍କୁ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଥିଲେ। ନିକଟରେ ତାଙ୍କର ଶିବାନୀଙ୍କ ସହିତ ଆସିଥିବା ବାବୁ ଭାଇଜାନ ଚଳଚ୍ଚିତ୍ର ମଧ୍ୟ ଆପଣମାନଙ୍କୁ ବେଶ୍ ପସନ୍ଦ ଆସିଥିଲା ଏବଂ ଏଇଟା ହେଉଛି ସେହି ଅରିନ୍ଦମ ରୟଙ୍କର ଘର। ଏହାପରେ ଷଷ୍ଠରେ ଆସୁଛନ୍ତି ଅନୁଭବ ମହାନ୍ତି, ଯିଏକି ପ୍ରଥମେ ଆଲବମ୍ରେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନମ୍ବର ୱାନ୍ ହିରୋ ଏବଂ ଏହା ସହିତ ସେ ମଧ୍ୟ ରାଜନେତା ମଧ୍ୟ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର MP ଭାବରେ ମଧ୍ୟ ସେ କାମ କରୁଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ମଧ୍ୟ ତାଙ୍କର ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟଲ୍ କ'ଣ ରହିଛି ତା ବିଷୟରେ କୌଣସି ବି କନଫର୍ମ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଏଇଟା ହେଉଛି ଅନୁଭବ ମହାନ୍ତିଙ୍କର ଘର। ଏବଂ ଆପଣମାନେ ଆହୁରି ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେହେତୁ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ, ତେଣୁ ଏଇଟା ହେଉଛି ବର୍ଷା ଏବଂ ଅନୁଭବଙ୍କର ଘର। ଏହାପରେ ସପ୍ତମରେ ଭିଡ଼ିଓର ଶେଷରେ ଆସୁଛନ୍ତି ଆପଣମାନଙ୍କର ସାନ୍ ଚକୋଲେଟ୍ ବଏ, ଯାହାର ଘର ଦେଖିବା ପାଇଁ ଆପଣମାନେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତି। ତାଙ୍କର ବାପା ଏବଂ ମା ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି। ବାବୁସାନ ମଧ୍ୟ ନିକଟରେ ତୃପ୍ତିଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ, କାରଣ ସେ ପୂର୍ବରୁ ପିଲାଟି ବେଳୁ ତୃପ୍ତିଙ୍କୁ ଭଲ ପାଇ ଆସୁଥିଲେ। ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣମାନେ ବାବୁସାନଙ୍କର ଗୋଟିଏ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ରଜରେ ରିଲିଜ୍ ହେବାର ଥିଲା କିନ୍ତୁ ରିଲିଜ୍ ହୋଇପାରିନାହିଁ, ଯାହାର ନାଁ ରହିଥିଲା ବିଦ୍ୟାରାଣ, ଏବଂ ଏହି ଚଳଚ୍ଚିତ୍ରର ମୋସନ୍ ପୋଷ୍ଟର ମଧ୍ୟ ଆଉଟ୍ କରିଦିଆଯାଇଛି ଏବଂ ଆପଣମାନଙ୍କର ଶେଷରେ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଏବଂ ଏଇଟା ହେଉଛି ସେହି ବାବୁସାନ ମହାନ୍ତିଙ୍କର ଘର। ଆପଣମାନଙ୍କୁ ଏହି ଘରଟି ପସନ୍ଦ ଆସୁଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ସହିତ ଆପଣମାନେ ଯେହେତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତେଣୁ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଯେ କାହାର ଘରଟି ଆପଣମାନଙ୍କୁ ପସନ୍ଦ ଆସିଲା।